ଧାନ ଚାଷରେ ଅଧିକ ଅମଳ ପାଇବା ପାଇଁ ଆମକୁ ସଠିକ୍ ସମୟରେ ସଠିକ୍ ବିହନ ଚୟନ କରିବା ଦରକାର ଅଛି, ଯେପରିକି ଅଧିକ ଅମଳକ୍ଷମ ବିହନ କିସମ, ହାଇବ୍ରିଡ଼ ବିହନ କିସମ, ଯେଉଁଥିରେ କି ଅଧିକ ଉତ୍ପାଦନ କ୍ଷମତା ଥିବ ଏବଂ ରୋଗ ପୋକ ସହନ ଶକ୍ତି ଥିବ, ତା ଛଡ଼ା ଅଳ୍ପ ପାଣିରେ ଅମଳ ହୋଇପାରୁଥିବ। ଧାନ ବିହନ ଉତ୍ପାଦନ କରୁଥିବା ବିଭିନ୍ନ କମ୍ପାନୀ ମଧ୍ୟରେ ସିଗନେଟ୍ କ୍ରପ୍ ସାଇନ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ ଅନ୍ୟତମ, ଯେଉଁ କମ୍ପାନୀରେ ବହୁତ ବଢ଼ିଆ ଧାନ କିସମ ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ସିଗନେଟ୍ କ୍ରପ୍ ସାଇନ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ର ଟପ୍ 7 ଅଧିକ ଅମଳକ୍ଷମ ଏବଂ ହାଇବ୍ରିଡ଼ ବିହନ କିସମ ବିଷୟରେ। ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଧାନ କିସମ ହେଉଛି ଗଙ୍ଗା ବା ସିଗନେଟ୍ 54। ଏ ଗଙ୍ଗା କିସମ ଧାନ ଏକ ଇମ୍ପ୍ରୁଭ୍ ଧାନ। ଏ କିସମ ଧାନ 122-125 ଦିନରେ ଅମଳ ହୋଇଥାଏ, ଅର୍ଥାତ୍ ମଧ୍ୟମ କିସମ ଜମି କିମ୍ବା ଉଚ୍ଚ ମଧ୍ୟମ ଜମିରେ ଏହାକୁ ଚାଷ କରିପାରିବେ। ଗଛର ଉଚ୍ଚତା ପାଖାପାଖି 115-125 ସେଣ୍ଟିମିଟର ହୋଇଥାଏ। ଗଛରେ 18-20 ଇଫେକ୍ଟିଭ୍ ଟିଲର ଆସିଥାଏ, ଅର୍ଥାତ୍ ଯେଉଁଥିରେ କି ବହୁତ ବଢ଼ିଆ କେଣ୍ଡା ଆସିବ ସେଭଳିଆ 18-20 ପିଲର ଆସିଥାଏ। କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡାରେ ଅଧିକ ଧାନ ହୋଇଥାଏ ଏବଂ ଧାନ ଆକର୍ଷଣୀୟ ହୋଇଥାଏ। ଧାନ ଲମ୍ବା ଏବଂ ପତଳା ହୋଇଥାଏ। ଗଛରେ 50% ଫୁଲ ପାଖାପାଖି 90-95 ଦିନରେ ଆସିଯାଇଥାଏ। ଏକର ପ୍ରତି ପାଖାପାଖି 25-27 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଠିକ୍ ସେହିପରି ଦ୍ୱିତୀୟ କିସମ ହେଉଛି ବଲୱାନ, ଯାହାକି ସିଗନେଟ୍ 65। ଏ ବଲୱାନ ଧାନ କିସମ ଇଏ ମଧ୍ୟ ଏକ ଇମ୍ପ୍ରୁଭ୍ ଧାନ କିସମ। ଏ କିସମ ଧାନ 125-130 ଦିନରେ ଅମଳ ହୋଇଥାଏ, ଅର୍ଥାତ୍ ଉଚ୍ଚ ଜମିରେ କିମ୍ବା ଉଚ୍ଚ ମଧ୍ୟମ ଜମିରେ ଏହାକୁ ଆମେ ଚାଷ କରିପାରିବା। ଗଛର ଉଚ୍ଚତା 115-125 ସେଣ୍ଟିମିଟର ହୋଇଥାଏ ଏବଂ ଗଛ ପ୍ରତି 18-20 ଇଫେକ୍ଟିଭ୍ ଟିଲର ଆସିଥାଏ। କେଣ୍ଡା ଲମ୍ବା ହୋଇଥାଏ ଏବଂ କେଣ୍ଡାରେ ବହୁତ ବଢ଼ିଆ ଧାନ ରହିଥାଏ ଏବଂ ଧାନ ଗଛରେ 50% ଫୁଲ 90-95 ଦିନରେ ଆସିଯାଇଥାଏ। ରୋଗ ପୋକ ପ୍ରତି ମଧ୍ୟମ ସହନ ଶକ୍ତି ରହିଛି, ଏକର ପ୍ରତି ପାଖାପାଖି 25-27 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ତୃତୀୟ ଧାନ କିସମ ହେଉଛି ରାଣୀ ସୁପର ବା ସିଗନେଟ୍ 49। ଏ ରାଣୀ ସୁପର ଧାନ ଇଏ ମଧ୍ୟ ଏକ ଇମ୍ପ୍ରୁଭ୍ କିସମ ଧାନ। ଏ ସାଧାରଣତଃ 120-125 ଦିନରେ ଅମଳ ହୋଇଥାଏ। ଏହା ଉଚ୍ଚ ମଧ୍ୟମ ଜମି ବା ଢିପ ଜମିରେ ଏହାକୁ ଚାଷ କରିପାରିବେ। ଅଳ୍ପ ପାଣି ଏଥିରେ ଦରକାର ହୋଇଥାଏ। ଗଛର ଉଚ୍ଚତା 105-110 ସେଣ୍ଟିମିଟର ହୋଇଥାଏ। ଗଛ ପ୍ରତି 16-18 ଇଫେକ୍ଟିଭ୍ ଟିଲର ଆସିଥାଏ। ଲମ୍ବା କେଣ୍ଡା, କେଣ୍ଡା ପ୍ରତି ଅଧିକ ଧାନ ହୋଇଥାଏ ଏବଂ 50% ଫୁଲ 90-95 ଦିନରେ ଆସିଯାଇଥାଏ। ଏକର ପ୍ରତି ପାଖାପାଖି 25-27 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଚତୁର୍ଥ ଧାନ କିସମ ହେଉଛି ବୁଲନ୍ଦ ଗୋଲ୍ଡ, ଯାହାକି ସିଗନେଟ୍ 5059। ଏ କିସମ ଧାନ ଏକ ଇମ୍ପ୍ରୁଭ୍ ଧାନ କିସମ। ଏ କିସମ ଧାନ ସାଧାରଣତଃ 130-135 ଦିନ ଅମଳ ହୋଇଥାଏ, ଯାହାକି ମଧ୍ୟମ କିସମ ଜମିରେ ଆମେ ଯେଉଁ ଚାଷ କରିବା ବହୁତ ବଢ଼ିଆ ଅମଳ ହୋଇଥାଏ। ଗଛର ଉଚ୍ଚତା ପାଖାପାଖି 110-125 ସେଣ୍ଟିମିଟର ହୋଇଥାଏ। କେଣ୍ଡା ପ୍ରତି ଅଧିକ ଧାନ ରହିଥାଏ। ଧାନ ମଧ୍ୟମ ଲମ୍ବା ହୋଇଥାଏ। ଏହାର 50-70 ଫୁଲ 105-108 ଦିନରେ ଆସିଯାଇଥାଏ। ଏହି କିସମ ଧାନରେ ସାରା ରୋଗ ଏବଂ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରତି ସହନଶୀଳତା ରହିଛି। ଏକର ପ୍ରତି ପାଖାପାଖି 25-30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ। ଠିକ୍ ସେପରି ସିଗନେଟ୍ ସିଡ୍ସ କମ୍ପାନୀର ହାଇବ୍ରିଡ଼ କିସମ ଧାନ ମଧ୍ୟରେ ପ୍ରଥମ କିସମ ହେଉଛି ନକୁଳ ବା ସିଗନେଟ୍ 5-75। ଏ ହାଇବ୍ରିଡ଼ କିସମ ଧାନ ବହୁତ ଶୀଘ୍ର ଅମଳ ହୋଇଥାଏ, ଅର୍ଥାତ୍ ଢିପ ଜମିରେ ଏହାକୁ ଆପଣ ସହଜରେ ଚାଷ କରିପାରିବେ ଏବଂ ଢିପ ଜମିରେ ବହୁତ ବଢ଼ିଆ ଅମଳ ଦେଇଥାଏ। ଏହି କିସମ ଧାନ 115-120 ଦିନ ଅମଳ ହୋଇଥାଏ। ଗଛର ଉଚ୍ଚତା 105-110 ସେଣ୍ଟିମିଟର ହୋଇଥାଏ। ଗଛ ପ୍ରତି 20-26 ପିଲ ଆସିଥାଏ, ଅର୍ଥାତ୍ ବହୁତ ଅଧିକା ପିଲ ଆସିଥାଏ, ଅମଳ ମଧ୍ୟ ବଢ଼ିଥାଏ। 50% ଫୁଲ 80-85 ଦିନରେ ଆସିଥାଏ। ଏକର ପ୍ରତି ପାଖାପାଖି 25-30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ସେହିପରି ଦ୍ୱିତୀୟ କିସମ ହେଉଛି ନୱାବ ବା ସିଗନେଟ୍ 5051। ଏ ହାଇବ୍ରିଡ଼ କିସମ 125-128 ଦିନ ଅମଳ ହୋଇଥାଏ, ଅର୍ଥାତ୍ ଏହାକୁ ମଧ୍ୟମ କିସମ ଜମିରେ ଆମେ ଚାଷ କରିପାରିବେ। ଗଛ ପ୍ରତି ହାରାହାରି 22-28 ପର୍ଯ୍ୟନ୍ତ ପିଲ ଆସିଥାଏ, ଅର୍ଥାତ୍ ଅଧିକ ପିଲ ଆସିଥାଏ, ବହୁତ ବଢ଼ିଆ ପିଲ ଆସିଥାଏ ଏବଂ ଗଛର ଉଚ୍ଚତା 105-110 ସେଣ୍ଟିମିଟର ହୋଇଥାଏ, ଅର୍ଥାତ୍ ମଧ୍ୟମ ଉଚ୍ଚତା ଏବଂ ଗଛ ସହଜରେ ପଡ଼ିନଥାଏ। କେଣ୍ଡା ଲମ୍ବା ହୋଇଥାଏ, କେଣ୍ଡା ପ୍ରତି ଅଧିକ ଧାନ ରହିଥାଏ ଏବଂ ଧାନ ମଧ୍ୟମ ଲମ୍ବା ହୋଇଥାଏ। 50% ଫୁଲ ପାଖାପାଖି 95-98 ଦିନରେ ଆସିଯାଇଥାଏ। ଧାନ ଫସଲ ଆଉଥିବା ମୁଖ୍ୟ ରୋଗ ଏବଂ ପୋକ ପ୍ରତି ସହନଶୀଳତା ରହିଛି। ଏକର ପ୍ରତି ପାଖାପାଖି 25-30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଠିକ୍ ସେହିପରି ତୃତୀୟ ହାଇବ୍ରିଡ଼ କିସମ ହେଉଛି ଅର୍ଜୁନ, ଯାହାକି ସିଗନେଟ୍ 5455। ଏହି ହାଇବ୍ରିଡ଼ କିସମ ଧାନ 130-135 ଦିନରେ ଅମଳ ହୋଇଥାଏ, ଅର୍ଥାତ୍ ଏହାକୁ ଆମେ ମଧ୍ୟମ କିସମ ଜମିରେ ଚାଷ କରିପାରିବା। ଗଛର ଉଚ୍ଚତା 110-125 ସେଣ୍ଟିମିଟର ହୋଇଥାଏ। ଗଛ ପ୍ରତି ହାରାହାରି 18-20 ପିଲ ଆସିଥାଏ। କେଣ୍ଡା ଲମ୍ବା ହୋଇଥାଏ, ଗହଳିଆ ହୋଇଥାଏ ଏବଂ କେଣ୍ଡା ପ୍ରତି ଅଧିକ ସଂଖ୍ୟକ ଧାନ ରହିଥାଏ। ଧାନ ମଧ୍ୟମ ମୋଟା ହୋଇଥାଏ। 50% ଫୁଲ ଯାହାକି 110-125 ଦିନରେ ଆସିଥାଏ। ଫସଲ ଲାଗୁଥିବା ସାରା ରୋଗ, ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଏଥିପ୍ରତି ସହନଶୀଳତା ରହିଛି ଆଉ ଏକର ପ୍ରତି ପାଖାପାଖି 30-35 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ।
आम भिड आपको किपर लगेगा कमेंट बक्स लिखु जब आम भिड आप भल लगी तेज लाइक सेयार सब्सक्राइब करूँ। धन्यवाद। जय किसान।